ପୁଣି ଆନ୍ଧ୍ରର ନୂଆ ଚାଲ ଥମୁନି ସୀମା ବିବାଦ କୋଟିଆ ପରେ ଏବେ ପଟ୍ଟାଙ୍କି ପଟ୍ଟାଙ୍କି ଉପରେ ଆନ୍ଧ୍ରର ଲୋଲୁପ ନଜର କାହିଁକି ଚୁପ୍ ଓଡ଼ିଶା ସରକାର ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଥମିପାରେ ନା ଧରୁନି କୋଟିଆ ପରେ ଏବେ ପଟ୍ଟାଙ୍କି ଏବେ ଆନ୍ଧ୍ରର ନଜର ପଟ୍ଟାଙ୍କି ବ୍ଲକ ଅଧୀନରେ ଥିବା ଗଲୁର ପଞ୍ଚାୟତର ବଙ୍ଗାରଗୁଡ଼ି ଗାଁ ଏହି ଗାଁକୁ କବ୍ଜା କରିବା ପାଇଁ ଚକ୍ରାନ୍ତ କରୁଛି ଆନ୍ଧ୍ର ଏହି ଗାଁର ଲୋକମାନଙ୍କୁ ରାସନ ପେନ୍ସନ୍ ଆବାସ ଗୃହ ଯୋଗାଇ ଦେଉଛି ଆନ୍ଧ୍ର ଖାଲି ସେତିକି ନୁହେଁ ପିଲାଙ୍କୁ ପାଠ ପଢ଼ାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଆନ୍ଧ୍ରାକେ ପିଲାକେ ଏଲପତୁନାଦେ ଆନ୍ଧ୍ରାକେ ସାଧୁଖି ହଁ ଏଇଟା ଅର୍ଷା ଲେହେଦୁ ମାଷ୍ଟର ଅଛି ଯିବା ଅଛି ଯିବା ଏଲପତୁନ୍ଦେ ଅତୁନାଦେ ଏଲପତୁନ୍ଦେ ଏଲା ଗତା ଦଡ଼ିଆ ରାଧୁ ଏମିତିକି ଆନ୍ଧ୍ରାକେ ପେଟେଛିନା ପିଲାଲକେ ଛୋଡ଼ୁ ପିଲାଲେ ଲାଗୁନାର ଏଲାଗା ଛୋଡ଼ୁ ହଁ ମିଳିଥିବା ସୂଚନା ଅନୁସାରେ ଏହି ଗାଁରେ ଓଡ଼ିଶା ସରକାର ତିଆରି କରିଥିବା ଶ୍ରେଣୀଗୃହ ଅଛି କିନ୍ତୁ ଶିକ୍ଷକ ନ ଆସିବା ଯୋଗୁଁ ପିଲାମାନେ ଆନ୍ଧ୍ରକୁ ଯାଇ ପାଠ ପଢ଼ୁଛନ୍ତି ଏହି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ ଗାଁରେ ଅଛନ୍ତି ପ୍ରାୟ 28 ପରିବାର ପାଖାପାଖି 7 ଗାଁ ଲୋକେ ଆନ୍ଧ୍ରମୁହାଁ ହୋଇଛନ୍ତି ଆନ୍ଧ୍ର ସରକାରଙ୍କ ବିଜୁଳି ରାସନ ଓ ପିଲାଙ୍କ ପାଠପଢ଼ା ସୁବିଧା ପାଉଛନ୍ତି ଏମାନେ ସରକାର ତରଫରୁ ଗୋଟେ ଶ୍ୱେତପତ୍ର ତ ପ୍ରକାଶ କରନ୍ତୁ କ'ଣ ସବୁ କୁହନ୍ତୁ ଯେ ଏଗୁଡ଼ାକ ଆମେ ଜାଣିଛୁ ଆପଣ ବ୍ୟସ୍ତ ହୁଅନ୍ତୁନି ଆମେ ତା'ର ଦାୟିତ୍ୱ ନେଉଛୁ ଠିକ୍ ସମୟରେ ଆମେ କରିବୁ କେହି ଆମର ଗୋଟିଏ ଗାଁ ବି ନେଇପାରିବେ ନାହିଁ ଆମର ଭୟ ହେଉଛି କ'ଣ ଯେମିତି ବରାମୁଠାର 13 ଗାଁ ଚାଲିଗଲା ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜଣାଇଲେ ନାହିଁ ଯେ 13 ଗାଁ ତାଙ୍କ ଅମଳରେ ଚାଲିଯାଇଛି ଓଡ଼ିଶାରୁ ବୋଲି ସେମିତି ଏଗୁଡ଼ାକ ହେବନି ତ ଆମକୁ ସେଟା ଭୟ ଲାଗୁଛି ଆଶଙ୍କା ଲାଗୁଛି ଯେଉଁଥିପାଇଁ ଆମେ ଛଟପଟ ହେଉଛୁ କୋଟିଆରେ ଆନ୍ଧ୍ର ସରକାର ରାସନ କାର୍ଡ଼ ବାଣ୍ଟିବାଠାରୁ ଆରମ୍ଭ କରି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲୋଭ ଦେଖାଇ ଏହି ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଆସୁଛି ଆଉ ଏବେ ପଟ୍ଟାଙ୍ଗୀରେ ବି ସମାନ ଚିତ୍ର ଏବେ ବଡ଼ ପ୍ରଶ୍ନ ସବୁ ଜାଣି କାହିଁକି ଚୁପ୍ ଓଡ଼ିଶା ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପ୍ରଶାସନିକ ଅଧିକାରୀ ପ୍ରଥମେ କୋଟିଆ ଏବେ ପଟ୍ଟାଙ୍ଗୀ କେବେ ନିଦ ଭାଙ୍ଗିବ ରାଜ୍ୟ ସରକାରଙ୍କର ନନ୍ଦପୁରରୁ ହରିଶ ଖିଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।